ନାଇଁ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସମୟରେ ଯେମିତିକି ସିନିୟର ଲିଡ଼ର ଶ୍ରୀ ଦେବୀ ପ୍ରସାଦ ମିଶ୍ର ଆପଣଙ୍କୁ ଇନ୍ ଡିଟେଲ୍ କହିଲେ ଯେ ଯେଉଁଭଳିଆ ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଛି, ମୁଁ କିଛି ଆଡ଼୍ କରିବାକୁ ଚାହୁଁଛି। ଯେଉଁଭଳିଆ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଯେ ସବୁବେଳେ କହି ଆସିଛନ୍ତି ଯେ ଯେତିକି ଟ୍ରାଇବାଲ୍ ସବ୍ପ୍ଲାନ୍ରେ ଯେଉଁ ପଇସା ଆସୁଛି, ଯେ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ସ ହେଉ, ସେଣ୍ଟ୍ରାଲ ପ୍ରୋଗ୍ରାମ୍ସ ହେଉ, ତା ବାଦ ଯାଇକି ଯେଉଁଭଳିଆ ପ୍ରୋଗ୍ରାମ୍ସ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଯେ BSKYରେ ମଧ୍ୟ 10 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଆଦିବାସୀ ମହିଳା ବି ସିଏ ବେନିଫିଟ୍ ପାଉଥିଲା, ଯେଉଁଗୁଡ଼ା ଆମେ ଦେଖୁଛେ ଯେ ଅଲଗା ରାଜ୍ୟରେ। ସେଥିପାଇଁ ଆମେ କହୁଛେ ଯେ ଯଦି କରିବା ପାଇଁ ଚାହୁଁଛନ୍ତି, ରିଅଲ୍ ଟାଇପ୍ର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସ୍କିମ୍ସଗୁଡ଼ା ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଯେମିତି ଆମେ ଦେଖୁଛୁ ଯେ ଏଠି BSKYରେ ମାଲକାନଗିରିରେ ଯେଉଁ ଆଦିବାସୀ ମହିଳା ଅଛି ସିଏ ପାଉଛି 10 ଲକ୍ଷ, କିନ୍ତୁ ଆୟୁଷ୍ମାନ ଭାରତରେ କଣ୍ଟାରେ ଠିକ୍ 10 କିଲୋମିଟର ସେପଟେ ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ପାଉଛନ୍ତି। ତ ସେଥିପାଇଁ ଯେଉଁ ଯୁଗାନ୍ତପରି ପଦକ୍ଷେପ ନେଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଗୋଟେ ଟ୍ରାଇବାଲ୍ ଡେଭଲପମେଣ୍ଟର ଗୋଟେ ରୋଲ୍ ମଡ଼େଲ ସେ ହେଇଥିଲେ। ଯଦି ଆପଣ ଦେଖିବେ SC ST ଗର୍ଲସ୍ ହଷ୍ଟେଲ୍ସରେ ସବୁଠୁ ଅଧିକା ଟ୍ରାଇବାଲ୍ ଝିଅଙ୍କ ପାଇଁ ଯଦି ହଷ୍ଟେଲ୍ସ କରାହେଇଛି, ସେ ଓଡ଼ିଶାରେ କରାହେଇଛି। ଯଦି ଲିଟ୍ରେସି ରେଟ୍ କଥା ଦେଖିବେ, ଯେଉଁଭଳିଆ ଲିଟ୍ରେସି ରେଟ୍ 2000ରେ ଥିଲା, 2024ରେ ଟ୍ରାଇବାଲ୍ସର ଲିଟ୍ରେସି ରେଟ୍ ଯଦି ଇନ୍ କମ୍ପାରିଜନ୍ କରିବା, କାରଣ ସେନ୍ସସ୍ 2021 ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଆମେ ଏକ୍ଜାକ୍ଟଲି ଲିଟ୍ରେସି ରେଟ୍ କହିପାରିବାନି। କିନ୍ତୁ ଯଦି କମ୍ପେୟାର୍ କରିବା ଅଲଗା ରାଜ୍ୟଠୁ, ଆମର ମାଲନ୍ୟୁଟ୍ରିସନ୍ଠୁ ଆରମ୍ଭ କରିକି ସବୁ ଇଣ୍ଡିକେଟର୍ସରେ ଟ୍ରାଇବାଲ୍ସ ମାନେ ବହୁତ ଆଗକୁ ଯାଇଛନ୍ତି।